କଂଗ୍ରେସ ଆଲୋଚନା ବିଫଳ ହେବା ପରେ ରାଜନୀତି ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏବେ ବିକଳ୍ପ ରାସ୍ତାରେ। ସେ ଟ୍ୱିଟ୍ କରି କହିଛନ୍ତି, ବାସ୍ତବ ସମସ୍ୟା ବୁଝିବା ପାଇଁ ସେ ପ୍ରକୃତ ମାଲିକ ଜନସାଧାରଣ ନିକଟକୁ ଯିବେ। ଏହି ଅନ୍ୱେଷଣ ବିହାରରୁ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ଗଣତନ୍ତ୍ରରେ ଯୋଗଦାନ ଏବଂ ଜନହିତକାରୀ ଯୋଜନାର ସଫଳ ରୂପାୟନ ନେଇ ସେ 10 ବର୍ଷ ହେଲା ଖୋଜରେ ଥିଲେ। ଲୋକଙ୍କ ସମସ୍ୟା ଭଲ ଭାବେ ବୁଝିବାକୁ ହେଲେ ଏବେ ଲୋକଙ୍କ ପାଖକୁ ଯିବାର ସମୟ ଆସିଛି। ପ୍ରଶାନ୍ତ କିଶୋରଙ୍କ ଏହି ଟ୍ୱିଟ୍ ପରେ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ଆଗକୁ ସେ ନୂଆ ଦଳ ଗଠନ କରିବେ କିମ୍ବା ଅନ୍ୟ ରାଜନୈତିକ ଦଳରେ ଯୋଗ ଦେବାର ସମ୍ଭାବନା ରହିଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାନ୍ତ କିଶୋର କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କଂଗ୍ରେସ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ପିକେ ଆଗକୁ କ'ଣ କରିବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ଟ୍ୱିଟ୍ ପରେ ନୂଆ ରାସ୍ତାରେ ପ୍ରଶାନ୍ତ କିଶୋର ଯାଉଥିବା ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।